ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ତରଫରୁ। ତ ମୟୂରଭଞ୍ଜ ଜିଲ୍ଲା ତରଫରୁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ ପବ୍ଲିଶ୍ ହୋଇଛି 17/2/2020 ତାରିଖରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କୁ ଶିକ୍ଷକ ନିଯୁକ୍ତି ରହିଛି। ତ ଏଥିପାଇଁ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କୁ ନୋଟିଫିକେସନ୍ ରହିଛି ମୟୂରଭଞ୍ଜ ଜିଲ୍ଲା ତରଫରୁ 17/2/2019, ମାନେ କାଲି ଏହି ନୋଟିଫିକେସନ୍ ପବ୍ଲିଶ୍ ହୋଇଛି। ତ ଆପଣମାନଙ୍କୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ଭ୍ୟାକେନ୍ସି ରହିଛି, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍, ଆଦିବାସୀ ଭାଷା ଟିଚର୍ ପାଇଁ ଭ୍ୟାକେନ୍ସି ରହିଛି ସାନ୍ତାଳୀ ଭାଷାରେ। ତ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ, ରହିଛି 3ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନଙ୍କ ପୋଷ୍ଟ ରହିଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ସାନ୍ତାଳୀ ଭାଷା ପାଇଁ। ତ କାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼୍ କରିଥିଲି, ସେଇଟା ସୌରା ଭାଷା ପାଇଁ ଥିଲା, ଏଇଟା ସାନ୍ତାଳୀ ଭାଷା ପାଇଁ ରହିଛି। ତ ଆପଣମାନଙ୍କୁ ରିଜର୍ଭେସନ୍ ରହିଛି, ଏଥିରେ କେବଳ ST କ୍ୟାଣ୍ଡିଡ଼େଟ୍ ଆପ୍ଲାଏ କରିପାରିବେ, ମହିଳା ଏବଂ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡ଼େଟ୍। ଯଦି ମହିଳା ଏବଂ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡ଼େଟ୍ ନ ମିଳନ୍ତି ତାହେଲେ ST କ୍ୟାଟେଗୋରିର ମେଲ୍ କ୍ୟାଣ୍ଡିଡ଼େଟ୍ମାନଙ୍କୁ ସେମାନେ ରିଜର୍ଭେସନ୍ କରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ। ତ ଦେଖନ୍ତୁ ଏଇଠି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ଇଣ୍ଡିଆନ୍ ସମସ୍ତେ ରହନ୍ତି ଆଉ ପର୍ମାନେଣ୍ଟ ହୋଇଥିବା ଦରକାର, ମୟୂରଭଞ୍ଜର ରେସିଡ଼େନ୍ସିଆଲ୍ ହୋଇଥିବା ଦରକାର। ଯେଉଁମାନେ ମୟୂରଭଞ୍ଜ ଜିଲ୍ଲାର ରେସିଡ଼େନ୍ସିଆଲ୍ ଅଛନ୍ତି ସେମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଆପଣମାନେ ଗୋଟାଏ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ, ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଲାଷ୍ଟ ଟାଇମ୍ ଷ୍ଟଡି କରିଥିଲେ ସେଇଠୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଆଉ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 40, ମିନିମମ୍ 18, ମ୍ୟାକ୍ସିମମ୍ 40, 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଏଥିରେ ଆପଣମାନଙ୍କୁ ଯେକୌଣସି ଆପଣ ପ୍ଲସ୍ ଟୁରେ ସାଇନ୍ସ ଆର୍ଟ୍ସ କମର୍ସ ଯାହା ବି ହେଉ, ଆପଣ ସାଇନ୍ସ ଆର୍ଟ୍ସ କମର୍ସ ଯାହା ବି ହେଉ ଆପଣ ପ୍ଲସ୍ ଟୁ ପାସ୍ କରିଛନ୍ତି ମାନେ ଆପଣଙ୍କୁ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ସାନ୍ତାଳୀ ଭାଷାରେ ଆପଣଙ୍କର ଫ୍ଲୁଏନ୍ସି ରହିଥିବା ଦରକାର, ପ୍ରୋଫିସିଏନ୍ସି ରହିଥିବା ଦରକାର। ତ ତା ସହିତ ଆପଣମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ରଖି ପାଠ ପଢ଼ିଥିବା ଦରକାର। ତ ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ଡକ୍ୟୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍, ମାନେ ଆପଣମାନଙ୍କର 10th ସାର୍ଟିଫିକେଟ୍ ତା'ର ମାର୍କସିଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍ ତା'ର ମାର୍କସିଟ୍, ଏବଂ ଆପଣମାନଙ୍କର ଯାହା ବି ଅଛି ହାୟର ବି ଅଛି ତାହେଲେ ଆପଣ ଦେଇପାରିବେ। ଏଇଠି 10th ପ୍ଲସ୍ ଟୁ ଦେଲେ ଚଳିବ, ହାୟର ମାଗିନି କାହିଁକି ପ୍ଲସ୍ ଟୁ ଦେଇଛି। ତ ଆପଣ 10th ମାର୍କସିଟ୍ ତା'ର ସାର୍ଟିଫିକେଟ୍, ପ୍ଲସ୍ ଟୁର ମାର୍କସିଟ୍ ତା'ର ସାର୍ଟିଫିକେଟ୍ ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼୍ କରିବେ। ତା ସହିତ ଆପଣମାନଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍ ଦେବେ, ଆପଣ ଯେଉଁ ST ଅଛନ୍ତି। ତ ତା'ପରେ ଆପଣ ରେସିଡ଼େନ୍ସିଆଲ୍ ସାର୍ଟିଫିକେଟ୍ ଦେବେ ମୟୂରଭଞ୍ଜ ଜିଲ୍ଲାର କି ନାହିଁ ବୋଲି। ତା'ପରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ। ତା'ପରେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ସେମାନେ PWD ସାର୍ଟିଫିକେଟ୍ ଆପଣମାନେ ଦେବେ, ତା'ର ଜେରକ୍ସ କପିରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼୍ କରିବେ, ତା ସହିତ ଓରିଜିନାଲ୍ ମଧ୍ୟ ନେଇକି ଯିବେ। ତା ସହିତ ଆପଣମାନଙ୍କୁ ଥ୍ରୀ ନମ୍ବର ଅଫ୍ ରିସେଣ୍ଟ ଫଟୋଗ୍ରାଫ୍, 3ଟି ଫଟୋଗ୍ରାଫ୍ ନେବେ, 3ଟା ଫଟୋଗ୍ରାଫ୍, 3ଟି ଫଟୋଗ୍ରାଫ୍ ନେବେ। ସେଥିରୁ ଗୋଟାଏ ଆପ୍ଲିକେସନ୍ ଫର୍ମରେ ଫିକ୍ସ କରିବେ, ତା ଉପରେ ସିଗ୍ନେଚର୍ କରିବେ ଫଟୋ ଉପରେ, ଆଉ 2ଟି ଫଟୋ ଉପରେ ଆପଣ ସିଗ୍ନେଚର୍ କରିକି ସେ ଆପ୍ଲିକେସନ୍ ଫର୍ମରେ ଟ୍ୟାଗ୍ କରିଦେବେ। ତା'ପରେ ଦେଖନ୍ତୁ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ର ରହିଛି, ଆପଣମାନଙ୍କୁ ପରସେଣ୍ଟେଜ୍ ହିସାବରେ ମାର୍କ ବେସିରେ ଆପଣମାନଙ୍କୁ ମାର୍କ ବେସିକରେ ସିଲେକ୍ସନ୍ କରାଯିବ। ତ ଆପଣମାନଙ୍କର ଦେଖନ୍ତୁ ଫାଷ୍ଟ ରହିଛି ଆପଣମାନଙ୍କର ଯେଉଁ ମାର୍କ ବେସିକରେ, ତ ଆପଣ କେମିତି ପ୍ରସ୍ତୁତ କରାଯାଉଛି, 75-25 ହିସାବରେ ୱେଟେଜ୍ ନିଆଯାଉଛି। ତ ଆପଣମାନେ ଯେଉଁ କ୍ୟାରିୟର ଏକାଡେମୀ ରହିଛି ସେଥିରେ 75 ମାର୍କ ଧରିବେ, ଆଉ ଆପଣ ଯେଉଁ ସାନ୍ତାଳୀ ଭାଷାର ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ 25 ଧରିବେ। ଏଇଭଳି ସେମାନେ 100% ସେମାନେ ଧରୁଛନ୍ତି। ତ ଆପଣମାନଙ୍କର ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା'ପରେ ଦେଖନ୍ତୁ ଆପଣମାନଙ୍କୁ ସାଲାରି କ'ଣ ରହିଛି, ଦେଖନ୍ତୁ ଆପଣମାନଙ୍କୁ ଦେଖନ୍ତୁ ଏଇଠି ଆପଣମାନଙ୍କୁ କିପରି ଆପଣମାନେ ଆବେଦନ, ସାଲାରି ରହିଛି ଆପଣମାନଙ୍କୁ ପର୍ ମନ୍ଥ 9,200
ପଚାଶ ଟଙ୍କା 9,250 ସାଲେରୀ ରହିଛି। ତ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ ଆପଣମାନେ ଆପ୍ଲିକେସନ୍ ଆପଣ ଯେଉଁ ଲେଟର୍ ସେଣ୍ଡ କରିବେ ତା ଉପରେ ଏନଭଲପ୍ ଉପରେ TLT ସାନ୍ତାଳୀ ଲେଖିବେ, ମାନେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ସାନ୍ତାଳୀ ଲେଖିବେ, ବଡ଼ ଅକ୍ଷରରେ ଲେଖିବେ କ୍ୟାପିଟାଲ୍ ଲେଟର୍ରେ। ତାପରେ ଆପଣ ଦେଖନ୍ତୁ ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମୟୂରଭଞ୍ଜ ଏଟ୍ ମୁର୍ଗାବାଡ଼ି ପୋଷ୍ଟ ଭଞ୍ଜପୁର ଡିଷ୍ଟ ମୟୂରଭଞ୍ଜ ପିନ୍କୋଡ଼୍ 757002। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 7/3/2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଲେଟର୍ ପହଞ୍ଚିବା ଦରକାର, ନହେଲେ ସେଇଟାକୁ ସେମାନେ କ୍ୟାନସେଲ୍ କରିଦେବେ। ଲାଷ୍ଟ ଡେଟ୍ ରହିଛି 7/3/2020, 7 ମାର୍ଚ୍ଚ 2020 ହେଉଛି ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ମଧ୍ୟରେ ଆପଣ ପହଞ୍ଚିବା ଦରକାର। ଆପଣମାନଙ୍କର ସ୍ୟାଲେରୀ ମୁଁ କହିସାରିଛି 9,250 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ତ ଫ୍ରେଣ୍ଡସ୍, ମୁଁ ଏହାର PDF ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠି ଯାଇ ଆପଣ ସମସ୍ତେ ଡିଟେଲ୍ସ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥୀମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ୍, ଜୟ ଜଗନ୍ନାଥ।